ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୋ ନାଁ ଆରତୀ, ଓଡ଼ିଆ ଝିଅ ମୁଁ ଆରତୀ। ସାଙ୍ଗମାନେ, କର୍ମମୟ ଜୀବନରେ ସମସ୍ତେ ତ କର୍ମ କରି ଚାଲିଛନ୍ତି, କିନ୍ତୁ ଗୋଟେ ନାରୀ ଜୀବନର ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରିକି ଯିବାକୁ ପଡ଼ିଥାଏ। ହଁ ସାଙ୍ଗମାନେ, ଆଜି ଚାଲନ୍ତୁ, ମାଛ ଆସିଛି କିନ୍ତୁ କେମିତି ରୋଷେଇ କରିମି ମୋ ମୁଣ୍ଡର ବଜ୍ର। ଦେଖନ୍ତୁ ସାଙ୍ଗମାନେ, ନିଶ୍ଚିନ୍ତ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ହାତଟି ତ ସାଙ୍ଗମାନେ ଦେଖନ୍ତୁ ଅଚଳ ହେଇଛି, କିଛି ଏ ହାତରେ କରି ହେଉନି। ଆପଣମାନେ ମିଛ ଭାବିବେନି। ଦେଖନ୍ତୁ, ହାତ ଅଚଳ ହେଇଛି। ଗୋଟେ ମାଛ ଯଦି ଆସିଲା ସାଙ୍ଗମାନେ, ବନେଇତେ ଲୋକ ନାହାନ୍ତି। ଚୁଲି ଏଣେ ଜଳୁଛି, ଦେଖନ୍ତୁ ଚୁଲିଟା ଜଳୁଛି। ସବୁବେଳେ ତ ଆମେ ଗ୍ୟାସ୍ରେ ରୋଷେଇ କରିପାରିବୁନୁ, କାରଣ ଆମେ ସାଧାରଣ ଲୋକ। ସବୁବେଳେ ରୋଷେଇ ଏମିତି ବାଇଚାନ୍ସ କେତେବେଳେ ଗ୍ୟାସ୍ରେ ଆମର ରୋଷେଇ ହୁଏ। ଚୁଲି ଜଳୁଛି, ଚୁଲି ଲଗେଇକିରି ମାଛ ବନେଇଥି। ଦେଖନ୍ତୁ, ମାଛ ବନେଇକି ଆଣି ସାରିଲା ପରେ ସାଙ୍ଗମାନେ, ଏଟା ହେଲା ଫିରିଗା ମାଛ। ଆପଣମାନେ ଜାଣିଛନ୍ତି ଏଟା ଫିରିଗା ମାଛ। ରଖିଲି। ଏ ମାଛଟା ଶାଶୁଙ୍କର ଭାରି ପସନ୍ଦ। ସରି ସରି, ଏ ମାଛଟା ଏଠି ରହିବ, ଇଏ ଝୋଳ ହବ। ଏଟା ହେଲା ଚୁଚୁଡ଼ା ହବ, ସେ ଖାଇବେ। ତାଙ୍କର ସବୁ ମାଛ ଦେଖୁଛନ୍ତି କେଉଁ ଭଳିଆ, ଖରାପ ଭାବିବେନି ସାଙ୍ଗମାନେ। ଏଟା ହେଲା ତାଙ୍କର ଖଟା ଦିଆ ହେଇକିରି ରୋଷେଇ ହବ। ଏଟା ଖାଇବେ ମୋର ସ୍ୱାମୀ ଆଉ ତାଙ୍କ ପୁଅ, ଏସବୁ ଖାଇବେ। ଏଇ ଯେଉଁ ଝୋଳ ମାଛଟା ଦେଖନ୍ତୁ, କି କଙ୍କଡ଼ାଟା ବି ତା ଦେହରେ ଅଛି ନା, ଝୋଳରେ ପକେଇଦେବା। ଶିଳାଟା ଝୋଳରେ ପକେଇଦେବା। କେବଳ ଏଇ ମାଛ ଗୁଡ଼ାକ ସାଙ୍ଗମାନେ ଖାଇବେ। ଯଦି ସାଙ୍ଗମାନେ ଯଦି କରିଲୁ ଗୋଟେ ତରକାରୀ, ଘର ସାଙ୍ଗମାନେ ପ୍ରଳୟ ହେଇଯାଉଛି। ଏଇ ମାଛଟା ଭାରି ମିଠା ମାଛ ସାଙ୍ଗମାନେ। ସମୁଦ୍ରରେ ଏଠି ତ ବେଡ଼ ଅଛି, ବେଡ଼ ଯେଉଁ ଆମର ଘାଟ ଅଛି, ଘାଟ ପାଖରେ ଯେଉଁ ପୋଡ଼ୁଆଁ ବେଡ଼, ସେଇଠି ଆମର ମାଛ ଆସେ ସବୁବେଳେ। ଆମର ବି ଏଠି ମାଛ ମାର୍କେଟ, ଆମର ବି ମାଛ ଫାଛ ଆଣୁ। ଦେଖନ୍ତୁ ସାଙ୍ଗମାନେ, ହଁ, ଆହୁରି ଅଛି ଏ ମାଛ। ଏଇଟା ଖଟା ଦିଆ ହେଇକି ରୋଷେଇ ହବ ଆଉ ଏଟା ହେଉଛି ଝୋଳ ହବ। ଏତିକି ଝୋଳ। ଏଠି ଯେଉଁ ମାଛଟା ରହିଲା ସାଙ୍ଗମାନେ, ଏଟା ଖଟା ଦିଆ ହେଇକି ଚୁଚୁଡ଼ା ହବ। ଏଟା ଏଇ ଚିଙ୍ଗୁଡ଼ି, ଏଇ କଙ୍କଡ଼ା, ଶିଳା ମାଛ, ଏସବୁ ଏଟା ଝୋଳ ହବ, ଝୋଳ ହବ। ସାଙ୍ଗମାନେ, ସବୁବେଳେ ଯଦି ଆପଣମାନେ ଚିନ୍ତା କରନ୍ତୁ, ଶ୍ରାବଣ ମାସ ତ ମୋର ଚାଲିଛି, ଯଦି ଗୋଟେ ହବ ଝୋଳ ତରକାରୀ, ଗୋଟେ ଚୁଚୁଡ଼ା ତରକାରୀ, ପୁଣି ମୋର ତ ନିରିଆ କିଛି ରୋଷେଇ ହବ, ତାହେଲେ ଗୋଟେ ନାରୀଟେ କେତେ କଷ୍ଟ ସହିବାକୁ ପଡ଼ୁଛି ଆପଣମାନେ ଚିନ୍ତା କରନ୍ତୁ। ଯଦି ଆପଣମାନେ ନାରୀଟିଏ ହେଇଥିବେ, ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିକିରି ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, କାରଣ ଆଉ ଗୋଟେ ନାରୀକି ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନା କ'ଣ କହିଲେ ସାଙ୍ଗମାନେ? କେତେ ଶୀଘ୍ର ସାଙ୍ଗମାନେ ଦେଖନ୍ତୁ ରୋଷେଇ ହେଉଛି, ଭାତ ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ତ କର୍ମମୟ ଜୀବନ। କେତେ ଡରି ଡରି ଚାଲିମି ବାଟ, ଛୁଞ୍ଚି ମୁନ ଯୋଉଁ ଭାରି ଓ କାଟ। ମା ମୋର କାନ୍ଦଣା କହି ଦେଇଥିଲା, ମୋର ଏତିକି ମନେ ଅଛି। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଦେଖିବେ ଶେଷ ଯା, କେବେ ବି ମିସ୍ କରିବେନି। ଚୁଲି ଜଳେ ଦାଉ ଦାଉ, ଚୁଲି ଯାଉ ଦାଉ ହେଇକି ଜଳୁଛି। ଭାତ ରୋଷେଇ ହେଉଛି। ନୂଆ ବୋହୂ ଛୁଆ ଚୁଲି, ଭାତ ରାନ୍ଧିଦେବ ଜଲ୍ଦି ଜଲ୍ଦି। ନିଶ୍ଚିନ୍ତ କମେଣ୍ଟ କରିବା ଆଉ କି ମାଛ ଦେଖିବା ପାଇଁ ଚାହୁଁଛନ୍ତି। ସବୁ ପ୍ରକାର ମାଛ ଏଠି ଅଛି। ଆସିକି ଯଦି ନେଇଯିବେ ଶସ୍ତାରେ, ଏଇଠୁ ନେଇଯାଆନ୍ତୁ ଆମ ଘାଟ ପାଖରୁ ମାଛ। କଡ଼କା ଦେଖନ୍ତୁ ବସିଲା। ସାଙ୍ଗମାନେ, କେଉଁ ମାଛ ଆଗର ରନ୍ଧା ହେବ? ଆପଣମାନେ ନିଶ୍ଚିନ୍ତ ଲାଇନରେ ରହିବେ। ଏଟା ରୋଷେଇ ହେବ କି ଏଟା ରୋଷେଇ ହେବ? ମାଛ ଭଜା ଆରମ୍ଭ ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଏମିତି ମାଛ ରୋଷେଇ କରୁ କରୁ କ'ଣ ଯେ ହେଲା ସାଙ୍ଗମାନେ, ଆପଣ ଭାବି ପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ସାଙ୍ଗମାନେ। ରହିଲି, ନମସ୍କାର।